नमस्कार प्रेसक्रिप्शन रा आउ एक अध्याय को आपन समस्तनकु स्वागत करूछि मुनिबेदिता दशबंधु जेकोनसे रोग अछि माने तार प्रतिकार अछि ओ आपनकु जेकोनसे रोग सम्बन्धे सचेतन करायबा पई हमरे स्वास्थ्य भीतिक कार्यक्रम प्रेसक्रिप्शन दशबंधु सर्वाइकल कैंसर बा जराय कर्कट आम भितर अनेक महिला अच्छा जो मैंने ए रोग विषय जाणी ना प्रकृति रोग कौन के मारात्मक कहीं जदि आप सर्वे रिपोर्ट देखिए आम देश तथा तो आम राज्य में अधिक महिला ए रोग द्वारा आक्रांत हमें विलंबरे ट्रीटमेंट जो अनेक मृत्युवरण करती तेणु आज आम आलोचना करवा सर्वाइकल कैंसर विषय में सर्वाइकल कैंसर चिकित्सा कौन सबको नहीं आम अध घंटा धरी आलोचना करवा सबुथर भाई आज आम सहित जो अभिज्ञ डाक्टर अच्छा आम सहित अच्छा डॉक्टर स्मृतिश्री साहू गायनिक तथा लैप्रोस्कोपिक सर्जन स्पोर्ट्स हॉस्पिटल मैडम नमस्कार स्वागत नमस्कार केमती अच्छा भल अच्छे ओके मैडम जमी आम कथ हो जराय कर्कट को लेकिन सर्वाइकल कैंसर को लेकिन मैडम आम भर अनेक महिला अच्छा जो मैंने जाणी ना बहुत लोग आपको भी कैजुअली नि तो मैम फास्ट क्वेश्चन रोज सर्वाइकल कैंसर कले आम कौन बुझा देखु एमती गर्भाशय दुटा पार्ट अच्छी दि अपर पार्ट विच इज कॉल्ड एज यूट्रस यूट्रस कहुए तार तल पार्टा जोड़ा आम वजाइना और यूट्रस को कनेक्ट करुच्ची आम सर्विक्स कहवा सो सर्विक्स सर्वाइकल कैंसर हूँ सर्विक्स रु ऑरिजिनेट बाहर सेटा एंड दिस इज द सेकेंड मोस्ट कमन सबुठ सेकेंड कमन आम मैलिग्नेंसी कैंसर जोटा फिमेल मानक झील स्त्री लोकर हो इंडिया सेकेंड मोस्ट कमन फर्स्ट हूँ आम ब्रेस्ट कैंसर माने एत कमन और एत इम्पोर्टेंट किंतु लोकंर नॉलेज के बहुत कम आई प्रकार कैंसर किसी एज ना एट एनी एज ग्रुप हो पार हाँ मानुच अत्यधिक बयस स्त्री लोकर एटा कमन किंतु सेमती किसी एज ना एट एनी एज ग्रुप्रेपर सो सर्वाइकल कैंसर प्रति आपणकर सचेतन रहा निहाँ दरकार बिकज इट इज अ सेकेंड मोस्ट कमन एंड सबुठ इम्पोर्टेंट हूँ इट इज प्रिवेन्टेबल कैंसर कैंसर रोटे जीवाणु हूँ तार कारण गोटे वायरल इनफेक्शन जो मोस्ट कमन कज हूँ यार वायरल इनफेक्शन तो गोटे इनफेक्शन जब कज रोचे ओब्वियसली आम इनफेक्शन प्रिवेंट कले आम कैंसर टाक प्रिवेंट कर पारिबा सो केते आकार रे हमर हेल्प हो पार सोसाइटी को ओके निश्चित भाव में तो मैडम क्यों मानक क्षेत्र में अधिका देखो आप अनेक पेसेंट आसुवे तो ताकि मैडम बेसी एज ग्रुप कौटा देखती मैंने जो महिला मान क्षेत्र में क्यों एज ग्रुप अधिका आसती आप पेसेंट एज सच एज ग्रुप मैटर करूनी डिपेंडिंग तार बहुत गुड़ाक रिस्क फैक्टर मानने कारण थाए जो मानकर अधिक संभावना थाए सर्वाइकल कैंसर होबार मोस्ट इम्पोर्टेंट कज हूँ स्मोकिंग धूम्रपान करवाटा हूँ गोटे मोस्ट कमन कज अफ सर्वाइकल कैंसर से गोटे ह्यूमन पैपिलोमा वायरस कहीं गोटे वायरस इनफेक्शन अच्छी जो इनफेक्शनटा जदि स्त्री लोक आसे तार चान्सेस कि से इनफेक्शनटा भल न हो कि देहर रही तार स्मोकिंग हूँ गोटे इम्पोर्टेंट रिस्क फैक्टर से स्मोकिंग जो मैंने अत्यधिक टोबाको स्मोकिंग और एनी टाइप ऑफ टोबाको नौकर से मानको से वायरल इन्फेक्शन टा रहिबो आ जदि रहिला माने से कैंसर आडे प्रोग्रेस करिबो सो ह्यूमन पैपिलोमा वायरस केमती कहा को बेसी आसिबो जारो बेसी मल्टीपल फर्स्ट कथा मल्टीपल सेक्सुअल पार्टनर जदि मोर देन वन सेक्सुअल पार्टनर थिबे सेक्सुअल पार्टनर मीन्स कि आपण नॉट ओनली इंटरकोर्स कोजे दिस इज ऑल टाइप ऑफ सेक्स दैट इज एनल सेक्स ओरल सेक्स सो मल्टीपल सेक्सुअल पार्टनर एज ऑफ फर्स्ट सेक्स माने इंटरकोर्स रो फर्स्ट केते बर्ष आग काल स्त्री लोक 15 वर्ष 14 वर्ष बाहर कर दोथिले सो सेटा भी गोटे रिस्क फैक्टर है सेकेंड हूँ कि फर्स्ट छुआ के जन्म होती आपंको फर्स्ट प्रेगनेंसी डेलीवरी के ठीक हो माने एनी टाइप ऑफ एक्सपोजर टू दिस वायरस जहाँ भी आम जिते आम एक्सपोजर कमेबा से या फिर गोटे सेफ एक्सपोजर ना तो आमको ये वायरस इनफेक्शन हेनी तो भावंतु गोटे सोसाइटी रे विभिन्न प्रकार लोक अच्छा जो एज ग्रुप मैटर करूनी जो प्रकार जो लोकर एज जिनस एक्सपोजर अधिक अच्छे से हम बुझे आउ बाकी ओब्वियसली गोटे वायरस इनफेक्शन टा कैंसर को प्रोग्रेस करने आपको टाइम लगे 10 रु 15 वर्ष लगे जदि गोटे झील 15 वर्ष इनफेक्शन है तार ए रिस्क फैक्टर टा रोचे ये सब रिस्क फैक्टर रोचे ओब्वियसली जल्दी कैंसर हमारे चान्सेस अच्छी सो डिपेंडिंग कि आपंकर कौ बयस
ଆଉ କେତେ ଥର ଆପଣଙ୍କୁ ଏଇ ଭାଇରାଲ ଇନଫେକ୍ସନ ହେଉଛି, ଆପଣ ଡିଟେକ୍ସନ ହେଉଛି କି, ଆପଣଙ୍କ ଯଦି କିଛି ପ୍ରୋବ୍ଲେମ ଅଛି, ଆପଣ ଯଦି ଡିଟେକ୍ଟ କରୁଛନ୍ତି ତାର ଟ୍ରିଟମେଣ୍ଟ ଆଗରୁ ନେଉଛନ୍ତି ତ ଏତେ ଦୂରକୁ ଯିବ ହିଁ ନାହିଁ। ମ୍ୟାଡ଼ାମ ଯେମିତି ଆପଣ କହୁଥିଲେ ଯେ ସ୍ମୋକିଂ, ତ ସବୁ ମହିଳାମାନେ ସ୍ମୋକିଂ କରୁନାହାନ୍ତି, କିନ୍ତୁ ମ୍ୟାମ ୟା ପଛରେ ରୁଟ୍ କଜ୍ ଗୁଡ଼ିକ କ'ଣ ଆମେ ମୁଖ୍ୟତଃ କହିପାରିବା, ଇଏ ହେଉଛି ପ୍ରମୁଖ କାରଣ ଏଇ ରୋଗ ପଛରେ? ୟାର ପ୍ରମୁଖ କାରଣ ମାନେ 90% ଅଫ୍ କଜ୍ ଇଜ୍ ହ୍ୟୁମାନ ପାପିଲୋମା ଭାଇରସ। ଠିକ୍ ଅଛି, ଏଇଟା ଗୋଟେ ପ୍ରକାର ଡିଏନ୍ଏ ଭାଇରସଟା, ସର୍କୁଲାର ଡିଏନ୍ଏ ଭାଇରସ, ସେଇଟା ତାର ମେଥଡ୍ ଅଫ୍ ଟ୍ରାନ୍ସମିସନ୍ ହେଉଛି ଖାଲି ଯେତେବେଳକୁ ମ୍ୟୁକୋସା ମାନେ ଯେମିତି ପାଟିର କିମ୍ବା ଆମର ଯେଉଁ ଭାଜାଇନା ଥାଉଛି ଏନି ମ୍ୟୁକୋସା ୟା ଫିର୍ ଆନସ୍ର ଡାଇରେକ୍ଟ କଣ୍ଟାକ୍ଟ ଆସିଲା, ଦାଟ୍ ଇଜ୍ ଦ ଓନ୍ଲି ରୁଟ୍ ଅଫ୍ ଟ୍ରାନ୍ସମିସନ୍ ଅଫ୍ ଭାଇରସ। ତ ଏଇ ଯେତେବେଳକୁ ଏଇ ଭାଇରସଟା ଆପଣଙ୍କୁ ଆସି ଇନଫେକ୍ଟ କରିବ, ସିଏ 90% କେସ୍ରେ 2 ବର୍ଷ ଭିତରେ ଅଲରେଡି ଆପଣଙ୍କ ଭାଇରାଲ ଇନଫେକ୍ସନ୍ ଠିକ୍ ହେଇଯିବା କଥା। ଆପେ ଆପେ ସେ ଯେମିତି ଆମକୁ କୋଭିଡ଼ ହେଲା ଆମକୁ ଠିକ୍ ହେଉଛି, ଏନି ଟାଇପ୍ ଅଫ୍ ଭାଇରାଲ ଇନଫେକ୍ସନ୍ ହେଲା ଠିକ୍ ହେଇଯାଉଛି, କିନ୍ତୁ କିଛି ଜଣଙ୍କର ଯେମିତି ଯେଉଁମାନଙ୍କ ଇମ୍ୟୁନିଟି କମ୍ ଥାଏ, ଯେମିତି ଯେଉଁମାନଙ୍କର କିଛି ଅଟୋ ଇମ୍ୟୁନ୍ ଡିଜିଜ୍ କେଉଁ HIV କିମ୍ବା ବ୍ଲଡ୍ କ୍ୟାନ୍ସର କିମ୍ବା ଅନ୍ୟ କିଛି କ୍ୟାନ୍ସର ଯେଉଁ ଯୋଗୁଁ ସେମାନେ କିମୋଥେରାପି ଇମ୍ୟୁନୋଥେରାପି ନେଉଛନ୍ତି, କିମ୍ବା ସେଇ ସ୍ତରର ଲୋକ ଯେଉଁମାନଙ୍କର ବହୁତ ଖାଉନାହାନ୍ତି, ମାଲ୍ ନ୍ୟୁଟ୍ରିସନ୍, ଅତ୍ୟଧିକ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଲୋକ ଯେଉଁମାନଙ୍କର ନ୍ୟୁଟ୍ରିସନ୍ ପ୍ରପର୍ ରହୁନି, ସେମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ, ତ ସେଇମାନଙ୍କର ଏଇ ପ୍ରକାର ଇନଫେକ୍ସନ୍ଟା ଠିକ୍ ହୁଏନି, ସେଇଟା ରହିଯାଏ। ତ ରହିଗଲେ ଏଇ ଜିନିଷ ହିଁ କିଛି ଦିନ ପରେ ଆପଣଙ୍କର ପ୍ରି ମାଲିଗ୍ନାଣ୍ଟ ଷ୍ଟେଜ୍ ମାନେ କ୍ୟାନ୍ସର ହେବା ଆଗରୁ ବହୁତ ଗୁଡ଼ା ଷ୍ଟେପ୍ସ ଥାଏ, ତ ସେଗୁଡ଼ାକ ଡେଭଲପ୍ କରେ। ଆଉ ଯଦି ଆମେ ସେଟାକୁ ଟ୍ରିଟମେଣ୍ଟ କରିବାନି, ଦେଖିବାନି, ଡାଇଗ୍ନୋସିସ୍ କରିବାନି, ଦାଟ୍ ୱିଲ୍ ଲିଡ୍ ଅନ୍ ଟୁ ସର୍ଭାଇକାଲ୍ କ୍ୟାନ୍ସର। ବଟ୍ ଇଟ୍ ଟେକ୍ସ ଟାଇମ୍, ଏଇଟା ଟାଇମ୍ ଲାଗେ, ଏଇଟା ଏମିତି ଓଭର ନାଇଟ୍ ଆଜି ହେଲା ମାନେ କାଲି ହେଇଯିବ ସେମିତି କିଛି ନାହିଁ, ପୁରା ଟାଇମ୍ ଦିଏ ଆମକୁ, କିନ୍ତୁ ତାକୁ ମ୍ୟାମ୍ ଫାଷ୍ଟ ଡାଇଗ୍ନୋସିସ୍ କରିବା ବି ଦରକାର। ତ ମ୍ୟାଡ଼ାମ ସିମ୍ପଟମ୍ସ କ'ଣ, କାହିଁକି ନା ଗୋଟେ ରୋଗ ଯେକୌଣସି ରୋଗ ହେଉ ନା କାହିଁକି ତାର ଲକ୍ଷଣଟା ଜାଣିବା ନିହାତି ଜରୁରୀ, ତାହେଲେ ହୁଏତ ଆମେ ଟିକେ ସଚେତନ ହେଇପାରିବା, ଆୱେର୍ ହେଇପାରିବା। ତ ମ୍ୟାମ୍ ସିମ୍ପଟମ୍ସ କ'ଣ ଥାଏ? ନର୍ମାଲ ସିମ୍ପଟମ୍ସ ହେଉଛି ଯଦି ୱାଇଡ୍ ଡିସଚାର୍ଜ, ଏକ୍ସେସିଭ୍ ଭାଜିନାଲ୍ ଡିସଚାର୍ଜେସ୍, ୟା ଫିର୍ ପେଟ ପେନ୍ ହେବା, ୟା ଫିର୍ ରିଲେସନ୍ ରହିବା ସମୟରେ ଆପଣଙ୍କର ବ୍ଲିଡ଼ିଂ ହେବା, ସେମିତି କିଛି ଅସୁବିଧା ହେଲା, କିମ୍ବା ଆପଣଙ୍କର ଇଣ୍ଟରମେନ୍ସଟ୍ରାଲ୍ ବ୍ଲିଡ଼ିଂ ମାନେ ପିରିୟଡ୍ସ ମଝିରେ ବ୍ଲିଡ଼ିଂ ହେବ, ଠିକ୍ ଅଛି, ୟା ଫିର୍ ଆପଣଙ୍କ ରିଲେସନ୍ ରଖିଲା ବେଳକୁ ପେନ୍ ହେଲା, ଠିକ୍ ଅଛି। ସୋ ଦିସ୍ ଆର୍ ଦ ମାନେ ବହୁତ ମାଇଲ୍ଡ ଜିନିଷ, ବଟ୍ ଦିସ୍ ଆର୍ ଦ ରିସ୍କ ଫ୍ୟାକ୍ଟର୍ସ କି ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ୟୁ ଶୁଡ଼୍ ଗୋ ଫର୍ ଏ ଚେକ୍ଅପ୍। ୟା ଫିର୍ ମଝିରେ ଆପଣଙ୍କ ପିରିୟଡ୍ସ ମଝିରେ ଆପଣଙ୍କୁ ପେନ୍ ହେଉଛି, ପିରିୟଡ୍ ସମୟରେ ପେନ୍ ହେବାଟା ନର୍ମାଲ, ପିରିୟଡ୍ସ ମଝିରେ ପେନ୍ ହେଉଛି। ସୋ ଅଦର ଦେଖନ୍ତୁ ଏଇଟା ଇନିସିଆଲ୍ ସିମ୍ପଟମ୍ସ, ଆଉ ଯେଉଁକୁ ଡିଜିଜ୍ଟା ପ୍ରୋଗ୍ରେସ୍ କରିଯିବ, ସେ ପୁରା କ୍ୟାନ୍ସର ବାଟେ ଗେନ୍ ହେଇଯିବ, ସେଇଟାର ସିମ୍ପଟମ୍ସ ହେବ ଆପଣଙ୍କ ପରିସ୍ରା ଯିବାରେ କଷ୍ଟ ହେବ, ପରିସ୍ରାରେ ରକ୍ତ ପଡ଼ିବ, ଝାଡ଼ା ଗଲାବେଳକୁ କଷ୍ଟ ଲାଗିବ, ପେଟ ଫୁଲିବ, ଭୋକ ହେବନି, ସେଇଟା ତ ପୁରା କ୍ୟାନ୍ସର ହେଇଗଲା। ଆମେ କ୍ୟାନ୍ସର ଆଗରୁ ବି ବହୁତ ଜିନିଷ ଜାଣିପାରିବା, ଯେମିତି ପିରିୟଡ୍ସ ପ୍ରୋବ୍ଲେମ୍ ହେଲା, କିମ୍ବା ଆପଣଙ୍କର ଧାତୁ ଗଲା, ବହୁତ ଧାତୁ ଗଲା, ନର୍ମାଲ ବି ମାନେ ମହିଳାମାନଙ୍କ କ୍ଷେତ୍ରରେ ବା ଝିଅମାନଙ୍କ କ୍ଷେତ୍ରରେ ପିରିୟଡ୍ସ ପ୍ରୋବ୍ଲେମ୍ ଗୋଟେ ବଡ଼ ମାନେ ସମସ୍ୟା ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ଙ୍କର ଏଇ ପ୍ରୋବ୍ଲେମ୍ ରହୁଛି। ତ ମ୍ୟାମ୍ ଯଦି ଋତୁସ୍ରାବ ସଠିକ୍ ସମୟରେ ହେଉନି, ତାହେଲେ ଇଏ ଗୋଟେ ଆମେ ସିମ୍ପଟମ୍ସ ଭାବେ ଆମେ ନେଇପାରିବା? ଋତୁସ୍ରାବ ସଠିକ୍ ସମୟରେ ହେବାର କିଛି ୟା ସହିତ କିଛି ରିଲେସନ୍ ନୁହଁ, ଆପଣଙ୍କ ଋତୁସ୍ରାବ ମଝିରେ ଗୋଟେ ଗୋଟେ ପିରିୟଡ୍ସ ଆଉ ଗୋଟେ ପିରିୟଡ୍ସ ମଝିରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି, କମ୍ପ୍ଲିଟଲି ପିରିୟଡ୍ସ ଠିକ୍ ହେଲା ତାପରେ ବ୍ଲିଡ଼ିଂ ହେଲା, କିମ୍ବା ମାସିକିଆ ବନ୍ଦ ହେଇଗଲାଣି, ଅଲରେଡି ବର୍ଷେ ହେଲାଣି ମାସିକିଆ ବନ୍ଦ ହେଲାଣି, ଏବେ ତାର ଟିକେ ଟିକେ ବ୍ଲିଡ଼ିଂ ହେଉଛି, କିମ୍ବା ମାସେ ବ୍ଲିଡ଼ିଂ ହେବା ସମୟରେ ପେଟ ବଥା ହେଉଛି, ଏକ୍ସେସ୍ ୱାଇଡ୍ ଡିସଚାର୍ଜ, ଆପଣ ଆଜିକାଲି ବହୁତ କମନ୍ ଖାଲି ୱାଇଡ୍ ଡିସଚାର୍ଜ ହୁଏ ଆଉ ପେଟ କାଟେ, ସୋ ସେମିତି ହେଲେ, ୟା ଫିର୍ ସବୁଠୁ ଇମ୍ପୋର୍ଟାଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ସ ହେଉଛି ରିଲେସନ୍ ରଖିବା ସମୟରେ ବ୍ଲିଡ଼ିଂ ହେବା, ଦାଟ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିମ୍ପଟମ୍, ଆମେ ସସ୍ପେକ୍ଟ କରିବା କି କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଓକେ, ତ ମ୍ୟାଡ଼ାମ ଆମେ ବି ଦେଖିଛନ୍ତି ଯେ ଯେଉଁ ମହିଳାଙ୍କର ମାନେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି, ବୟସ ବଢ଼ିଲାଣି, ଯଦି ବନ୍ଦ ହେଇଯିବା ପରେ କିଛି ମାସ ଗ୍ୟାପ୍ରେ ଯଦି ପୁଣି ଥରେ ହେଉଛି, ତାହେଲେ ଇଏ ବି ଗୋଟେ ସିମ୍ପଟମ୍ସ, ଭେରି ଇମ୍ପୋର୍ଟାଣ୍ଟ ସିମ୍ପଟମ୍ସ। ଆମେ ମାସିକିଆ ଗୋଟେ ସ୍ତ୍ରୀ ଲୋକଙ୍କ ମାସିକିଆ ବନ୍ଦ ହେଲା, ଆମେ କେବେ କହିପାରିବା ଯେଉଁ 1 ୟର୍ ଟୋଟାଲି ତ ପିରିୟଡ୍ସ ଆଉ ବନ୍ଦ ହେଇଯିବ, 1 ୟର୍ ପରେ ଯଦି ପୁଣି ସ୍ପଟିଂ କିମ୍ବା ବ୍ଲିଡ଼ିଂ କିମ୍ବା କିଛି ବି ୱାଇଡ୍ ଡିସଚାର୍ଜ, ଏକ୍ସେସିଭ୍ ରେଡ୍ କଲର୍ର ବ୍ରାଉନ୍ କଲର୍ର ଡିସଚାର୍ଜ ହେଲା, ତାହେଲେ ସେଇଟା ଗୋଟେ ଡାଉଟଫୁଲ ଜିନିଷ, ସେଟାକୁ ଆମେ ଦେଖିବାକୁ ପଡ଼ିବ କାହିଁକି ସେମିତି ହେଉଛି। ଠିକ୍ ଅଛି, ତ ମ୍ୟାଡ଼ାମ ଯଦି ଜଣଙ୍କର ମାନେ ଜଣେ ମହିଳାଙ୍କର ବିଶେଷ କରି ପିରିୟଡ୍ ସମ୍ପୂର୍ଣ୍ଣ ବନ୍ଦ ହେବାର ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ କେତେ, କାହିଁକି ନା ଏଇଟା ବି ଜାଣିବା ଦରକାର, ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ହୁଏତ ସେ ଡକ୍ଟରଙ୍କ ପାଖକୁ ଯିବେ, ତ ଏଇଟା ଜାଣିବା ମଧ୍ୟ ଜରୁରୀ। ନର୍ମାଲି ଆମର ଆଭରେଜ୍ ହେଉଛି 45-50 ଇୟର୍ସ ହେଉଛି ଏଜ୍ ଗ୍ରୁପ୍ ମେନୋପଜ୍ର, କିନ୍ତୁ ଆମେ ଏକ୍ଜାକ୍ଟଲି କହିବାନି, କିଛି ଜଣଙ୍କର ବହୁତ ଜଲ୍ଦି ବି ହେଇଯାଏ, 39 ଇୟର୍ସରେ ବି ମେନୋପଜ୍ ହେଇଯାଏ, ହେବାର କିଛି ନାହିଁ, ନାହିଁ ସେମିତି କିଛି ୱରିଡ୍ ହେବାର ନାହିଁ। ଯଦି ଆପଣଙ୍କ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ଛୁଆପିଲା ହେଇଯାଇଛି, ଆଉ ଛୁଆପିଲା ଦରକାର ନାହିଁ, ତାହେଲେ ୱରିଡ୍ ହେବାର ନାହିଁ। ବଟ୍ 50 ଇୟର୍ସ ଆବୋଭ୍ ଆମକୁ ଟିକେ ଜାଗ୍ରତ ରହିବାକୁ ପଡ଼ିବ, କାହିଁକିନା ତାପରେ କୌଣସି ପ୍ରକାର କ୍ୟାନ୍ସର ହଉ, ସର୍ଭାଇକାଲ୍ କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର ହଉ, ୟୁଟ୍ରସ୍ କ୍ୟାନ୍ସର, ଏଣ୍ଡୋମେଟ୍ରିଆଲ୍ କାର୍ସିନୋମା ହଉ, ସବୁର ଚାନ୍ସେସ୍ ଆର୍ ଭେରି ହାଇ।
ଆଉ 50 ଇୟର୍ସ ଆବୋଭ୍ ଆମେ ୱେଟ୍ କରିପାରିବା ବଟ୍ ୱିଥ୍ ମନିଟରିଂ। କେତେ ଜଣଙ୍କର ଫ୍ୟାମିଲି ଟେଣ୍ଡେନ୍ସି ଥାଉଛି 52, 53, 50 ଏମିତିରେ ମେନୋପଜ୍ ହୁଏ, କିଛି ଅସୁବିଧା ନାହିଁ, ବଟ୍ ୱିଥ୍ ପ୍ରପର୍ ମନିଟରିଂ ୱିଥ୍ ପ୍ରପର୍ ଟେଷ୍ଟିଂ। ମ୍ୟାଡ଼ାମ ଯଦି ଯେଉଁ ମହିଳାଙ୍କ କଥା ଆପଣ କହୁଛନ୍ତି, ଯଦି ଆପଣ ଯେଉଁ ଏଜ୍ କଥା କହିଲେ ଯେ ଏଇ ଏଜ୍ରେ ମାନେ କମ୍ପ୍ଲିଟଲି ପିରିୟଡ୍ସ ବନ୍ଦ ହୋଇଯାଏ, ତାପରେ ଯଦି ବହୁତ ଦିନ ପର୍ଯ୍ୟନ୍ତ ହେଉଛି ବା ଯଦି 60 ଏଭୋ ପର୍ଯ୍ୟନ୍ତ ହେଲା, ଇଏ ବି ଗୋଟେ ବଡ଼ ସମସ୍ୟା ହୋଇପାରେ। ସମସ୍ୟା ହୋଇପାରେ, ଆମକୁ ଦେଖିବାକୁ ପଡ଼ିବ ସେଇଟା ବ୍ଲିଡିଂର କାରଣ କ୍ୟାନ୍ସର ଅଛି ନା ନୁହଁ, ଠିକ୍ ଅଛି। ଆଉ ଯଦି କ୍ୟାନ୍ସର କାରଣ ନୁହଁ ବଟ୍ 60 ଇୟର୍ସ ପର୍ଯ୍ୟନ୍ତ ବ୍ଲିଡିଂ ହେଉଛି, ତାହେଲେ ଆମେ ସର୍ଚ୍ଚ କରିବା ଆଉ କିଛି ଅନ୍ୟ କାରଣରୁ ତା ପିରିୟଡ୍ସଟା ବନ୍ଦ ହେଉନି କି, ବିକଜ 60 ଇୟର୍ସ ପର୍ଯ୍ୟନ୍ତ ପିରିୟଡ୍ ବନ୍ଦ ନହେବାଟା ଇଟ୍ ଇଜ୍ ଭଲ ଠିକ୍ ନୁହଁ। ଓକେ, 55 ପର୍ଯ୍ୟନ୍ତ ଆମେ ଆଡଜଷ୍ଟ କରୁଛୁ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ବଟ୍ 60 ଇଜ୍ ନଟ୍ ଆକ୍ସେପ୍ଟେବଲ। ଓକେ ମ୍ୟାମ୍, ଆମେ ଆଗକୁ କଥା ହେବା ଯେ ଆର ଟ୍ରିଟମେଣ୍ଟ ପଦ୍ଧତି ସବୁ କ'ଣ ରହିଛି ଏବଂ କେତେବେଳେ ଜଣଙ୍କର ଅପରେସନ୍ ଆବଶ୍ୟକ, ତାପରେ ଆଗକୁ ଆଲୋଚନା କରିବା। ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଛନ୍ତି ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ କ'ଣ, ଆମେ ୟାକୁ ନେଇ ଆଲୋଚନା କରୁଛନ୍ତି। ଆମ ସହିତ ମ୍ୟାଡ଼ାମ ଅଛନ୍ତି ସ୍ମୃତିଶ୍ରୀ ସାହୁ, ଗାଇନିକ ତଥା ଲାପ୍ରୋସ୍କୋପିକ ସର୍ଜନ। ମ୍ୟାଡ଼ାମ ପୁଣି ଥରେ ଫେରିବି, ତ ମ୍ୟାଡ଼ାମ ପ୍ରାଇମେରୀ ସ୍ଟେଜରେ ତାକୁ ସ୍କ୍ରିନିଂ କେମିତି କରିବା, ତାପରେ ଆମେ କଥା ହେବା ଯାହାର ଚିକିତ୍ସା ପଦ୍ଧତି କ'ଣ ବା ଟ୍ରିଟମେଣ୍ଟ। ସ୍କ୍ରିନିଂର ଆମର ଗୋଟେ ଗାଇଡ଼ଲାଇନ ଅଛି, ସେ ଆମେ ୟୁ ହାଭ୍ ଟୁ ଫଲୋ ଦାଟ ଗାଇଡ଼ଲାଇନ। ଯଦି ଗୋଟେ ଝିଅ ବାହା ହେଇସାରିଛି, ଦେନ୍ ଫ୍ରମ୍ 21 ଇୟର୍ସ ଅନୱାର୍ଡ ତା ସ୍କ୍ରିନିଂ ପ୍ରୋସିଜରଟା ଷ୍ଟାର୍ଟ ହେବ। 21 ଟୁ ଆପଣ 30 ଇୟର୍ସ ପର୍ଯ୍ୟନ୍ତ ଗୋଟେ ଟେଷ୍ଟ ଥାଏ ପାପ୍ସ୍ମିୟର, ସେଇଟା ପାପ୍ସ୍ମିୟର ହେଉଛି ଆପଣଙ୍କର ସର୍ଭିକ୍ସ ପାର୍ଟଟା, ଯେଉଁ ୟୁଟ୍ରସ୍ର ତଳ ପାର୍ଟଟା ସର୍ଭିକ୍ସର, ଯାହା ଫ୍ଲୁଇଡ୍ ଡିସଚାର୍ଜ ହେଉଛି ସେ ଫ୍ଲୁଇଡ୍ ପାଖରେ ଆମେ ସର୍ଭିକ୍ସ ପାଖରୁ ଆମେ ଜଷ୍ଟ ସେ ଫ୍ଲୁଇଡ୍ଟା କଲେକ୍ଟ କରିବୁ ଟୁ ଆରାଉଣ୍ଡ ଦ ସର୍ଭିକ୍ସ। ଆମେ ସାର ଇନ୍ଷ୍ଟ୍ରୁମେଣ୍ଟ ଅଛି, ଇଟ୍ ଇଜ୍ ଏ ମାନେ ଓପିଡ଼ି ପ୍ରୋସିଜର, ଯେଉଁଟା ଆମେ ଓପିଡ଼ିରେ ବିନା ଆନାସ୍ଥେସିଆରେ ପେସେଣ୍ଟକୁ କିଛି କଷ୍ଟ ହେବନି, ଗୋଟେ ଜେନେରାଲ ଚେକଅପ୍ କରି ଆମେ ସେଇଟା ତା'ର କଲେକ୍ସନ୍ କରିବୁ ଆଉ ସେଇଟା ଗୋଟେ ଟେଷ୍ଟ କରାହୁଏ ତା'ର କିଛି ସେମିତି କ୍ୟାନ୍ସର ପରି କିଛି ଅଛି କି ନାହିଁ। ସେଇଟା 21 ଇୟର୍ସରୁ ଷ୍ଟାର୍ଟ ହେବା କଥା, 21 ବର୍ଷରୁ 30 ବର୍ଷ ଭିତରେ ସବୁ 3 ବର୍ଷକୁ ଥରେ କରିବା ଦରକାର, ଆଉ 30 ବର୍ଷରୁ 65 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଟେଷ୍ଟଟା ଆଇଦର 3 ବର୍ଷ କରିବେ, ନହେଲେ ଆଉ ଗୋଟେ HPV ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟେଷ୍ଟିଂ ଥାଉଛି ସେଇଟା ପ୍ଲସ୍ ପାପ୍ସ୍ମିୟର ସବୁ 5 ବର୍ଷକୁ ଥରେ କରିପାରିବେ। ମାନେ ଟେଷ୍ଟଟା ବହୁତ ସିମ୍ପଲ, ପେସେଣ୍ଟକୁ ପେନ୍ଲେସ୍, ଇଟ୍ସ ବେଶୀ କଷ୍ଟଲି ବି ନୁହଁ, ବହୁତ କମ୍ ଦାମ୍, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। 2000 ଇନଫେକ୍ଟେଡ୍ ଅଛି କି HPV ଭାଇରସ୍ ଦ୍ୱାରା, ଯଦି ପେସେଣ୍ଟ ଇନଫେକ୍ଟେଡ୍ ହିଁ ନାହିଁ ତ ଚାନ୍ସେସ୍ କି ତା'ର କ୍ୟାନ୍ସର ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍, କିନ୍ତୁ ସେଇଟା ଆଫ୍ଟର 30 ଇୟର୍ସ ଯଦି HPV ଟେଷ୍ଟିଂ ଆଭେଲେବଲ୍ ଅଛି ସେଣ୍ଟରରେ, ତ ସବୁ 5 ଇୟର୍ସକୁ ଥରେ କରିହେବ। 5 ଇୟର୍ସ ତ ଟାଇମ୍ଟା ଆମେ ବଢ଼େଇ ଦେଉଛୁ 5 ଇୟର୍ସ, ଯେଉଁଟା ନର୍ମାଲ ପାପ୍ସ୍ମିଆଟା 3 ଇୟର୍ସରେ କରାହୁଏ ସେଇଟା 5 ଇୟର୍ସ, କିନ୍ତୁ HPV ଟେଷ୍ଟିଂ ସବୁ ଜାଗାରେ ଏସ୍ପେଶିଆଲି ଇନ୍ ଲୋ ଆଣ୍ଡ ମିଡିଲ୍ ଇନକମ୍ କଣ୍ଟ୍ରିଜ୍ ଯେମିତି ଆମର ଇଣ୍ଡିଆ, ସେଇଠି ସବୁ ଜାଗାରେ ଆଭେଲେବଲ୍ ହେବାଟା ଇଟ୍ ଇଜ୍ ଡିଫିକଲ୍ଟ। ସୋ ଏଟ୍ଲିଷ୍ଟ ଆମେ ପାପ୍ସ୍ମିଆର କରିପାରିବା, HPV କଲେ ବହୁତ ବେଟର, ଠିକ୍ ଅଛି। ସୋ ଏଇ ପାପ୍ସ୍ମିୟର ଆଉ HPV ଟେଷ୍ଟିଂ ଦ୍ୱାରା ବହୁତ ରେଟ୍ସ କମିଯାଇପାରିବ। ଏବେ ରିସେଣ୍ଟଲି ଆମର WHO ଗୋଟେ ଗାଇଡ଼ଲାଇନ୍ ଆମର ରିଲିଜ୍ ହେଇଛି, ସେ ଏତେ ଜିନିଷଟା ଏତେ କମନ୍ ଆଉ ଏତେ ମାନେ ଏମର୍ଜେନ୍ସି ଇସ୍ୟୁ, ସେ ଗୋଟେ ଟାର୍ଗେଟ୍ ଦେଇଛନ୍ତି କି 90% ଆମେ ଝିଅମାନଙ୍କୁ ଭ୍ୟାକ୍ସିନେଟ୍ କରିବା ଦରକାର, ଆଉ 70% ସ୍ତ୍ରୀ ଲୋକ ବାଇ 30 ଇୟର୍ସ ୱି ସୁଡ୍ ଡୁ ଏ ସ୍କ୍ରିନିଂ ଟେଷ୍ଟ, ସୋ ଦ୍ୟାଟ୍ ଆଉ ଆମେ ଏଇଟାକୁ ପ୍ରିଭେଣ୍ଟ ଆଉ ଗ୍ରୋଥ କରିବାର ଆମେ ପ୍ରିଭେଣ୍ଟ କରିପାରିବା। ଆଉ ପାପ୍ସ୍ମିୟରଟା ଏତେ କମନ୍ ଜିନିଷ, ସେଇଟା ଆମେ ଏଟ୍ ଏନି ଲେଭେଲ୍ ମାନେ CHC PHC ଲେଭେଲ୍ରୁ ବି ଆମେ କରିପାରିବା। ଆଉ ତାଠୁ ବି ଆଉ ଗୋଟେ ଉପାୟ ଅଛି ଯେଉଁଟା ଆମେ ଡକ୍ଟର ଦରକାର ହୁଏନି, ସେଇଟା ଆମର ଅଙ୍ଗନୱାଡ଼ି ୱାର୍କର୍ସ ଆମର ଷ୍ଟାଫ୍ ନର୍ସ ବି କରିପାରିବେ, ତାକୁ ଆମେ କହିବା VIA ଭିଜୁଆଲ୍ ଇନ୍ସପେକ୍ସନ୍ ୱିଥ୍ ଏସିଡ଼ିକ୍ ଏସିଡ଼୍। ଏଇଟା ଗୋଟେ ସିମ୍ପଲ୍ ପ୍ରୋସିଜର୍, ଏଇଟା ଏତେ ତା'ର ସେନ୍ସିଟିଭିଟି ମାନେ ସେ ରୋଗ ଜାଣିବା ଶକ୍ତି ମେ ବି ଏତେ ଅଧିକ ନଥାଇପାରେ, କିନ୍ତୁ ଏଇଟା ଗୋଟେ ଡକ୍ଟର ନାହିଁ, ଏନିୱାନ୍ କ୍ୟାନ୍ ଡୁ, ଆଉ ଟ୍ରେନ୍ଡ ଷ୍ଟାଫ୍ ନର୍ସ ଅଙ୍ଗନୱାଡ଼ି ୱାର୍କର୍ କରିପାରିବେ, ତ ଏଇଟା ଘରେ ଘରେ ପହଞ୍ଚିପାରିବ। ଗାଁ ସ୍ତରରେ ଯେଉଁଠି ଲୋକ ଆସିପାରୁନାହାନ୍ତି ବଡ଼ ମେଡ଼ିକାଲ, ସେମାନେ ବି ଏଇ ଜିନିଷଟା କରିକି ଉପଲବ୍ଧ
ଫାଇଦା ହେଇପାରିବ ତାଙ୍କୁ ବହୁତ ଆମାଉଣ୍ଟରେ। ତ ମ୍ୟାଡ଼ାମ ଯେମିତି ଆମେ କଥା ହେଉଛନ୍ତି ଯେ ମାନେ ଯେହେତୁ ମହିଳାମାନଙ୍କ କ୍ଷେତ୍ରରେ ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଷ୍ଟେଜ୍ରେ, ତ ଯେଉଁମାନଙ୍କର ମାନେ ଗର୍ଭବତୀ ଅଛନ୍ତି, ଯଦି ଗର୍ଭାବସ୍ଥାରେ ମ୍ୟାଡ଼ାମ ଯଦି ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ ଦେଖାଯାଉଛି, ତାହେଲେ ଛୁଆ ଉପରେ କ'ଣ ପ୍ରଭାବ ପଡ଼ିପାରେ? ସେଇ ସମୟରେ ଆପଣ ସଜେଷ୍ଟ କରନ୍ତି କି ଅପରେସନ୍ସର କିମ୍ବା ମେଡିସିନ୍ ଦ୍ୱାରା କେମିତି କଣ୍ଟ୍ରୋଲ କରାଯାଇପାରିବ? ଓକେ, ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ଏଇଟା ଗୋଟେ ଜିନିଷ କି ଆପଣ ଭାବନ୍ତୁ ପ୍ରେଗନେନ୍ସିରେ ବି ସର୍ଭାଇକାଲ କ୍ୟାନ୍ସର ହେଇପାରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାଟା। ସିମ୍ପଟମ୍ସ କ'ଣ ହୁଏ ପ୍ରେଗନେନ୍ସିରେ, ଆମେ କେମିତି କ'ଣ ଭାବିବା? ଗୋଟେ ହେଉଛି ଏକ୍ସେସ୍ ଭାଜିନାଲ୍ ଡିସ୍ଚାର୍ଜ, ବହୁତ ପ୍ରେଗନେନ୍ସିରେ ଏମିତି ହିଁ ବହୁତ ୱାଇଡ଼ ଡିସ୍ଚାର୍ଜ ପାଣି ପରି ଯାଏ, କିନ୍ତୁ ଯଦି ସେଇ ଜିନିଷଟା ସ୍ମେଲ୍ କରିଲା କିମ୍ବା ସେଇ ଜିନିଷ ଯୋଗୁଁ ଆପଣଙ୍କ ପେଟ ବଥା ହେଲା, ତାହେଲେ ବି ଆମକୁ ଏ ଟେଷ୍ଟ କରିବା ଦରକାର, ପାପ୍ସ୍ମିଅର୍ ଟେଷ୍ଟ କରିବା ଦରକାର। ଆଉ ଯଦି ସେଇ ଟେଷ୍ଟରେ ଆମେ ଜାଣିପାରିଲୁ କି ତାର ସର୍ଭାଇକାଲ କ୍ୟାନ୍ସର ଅଛି, ତାର କେତେ ମାସ ହେଇଛି ପ୍ରେଗନେନ୍ସିର, ପାଞ୍ଚ ମାସରୁ କମ୍ ନା ପାଞ୍ଚ ମାସରୁ ଅଧିକ ହେଲାଣି, ପାଞ୍ଚ ମାସରୁ କମ୍ ହେଇଛି, ତାହେଲେ ଆମେ ଏତେ ସମୟ ଆଉ ଡେଲିଭରି ପର୍ଯ୍ୟନ୍ତ ଛୁଆକୁ ରକ୍ଷା କରିବା ନିମନ୍ତେ ଆମେ ପେସେଣ୍ଟକୁ ଅପସନ୍ ଦେବୁ କି ବେଟର କି ଆମେ ୱେଟ୍ କରିବାନି, ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା। କିନ୍ତୁ ଯଦି ସେମାନେ କହିବେ କି ନାଇଁ ଆମକୁ ଛୁଆଟା ବି ଦରକାର, ତାକୁ କିଛି ସାଇଡ୍ ଇଫେକ୍ଟ ନ ହେଇକି, ତାର ବି ଅଛି ମାନେ ସୁବିଧା ଅଛି, ବାକି ଓଭିଅସ୍ଲି ରିସ୍କ ଟିକେ ଅଧିକ ହେଇଯିବ। ସେକେଣ୍ଡ ଜିନିଷ, ଯଦି ଏଇଟା 20 ସପ୍ତାହ ପରେ 20-25 ୱିକ୍ସ ପରେ ଯଦି ଆମର ଡିଟେକ୍ସନ୍ ହେଲା, ତାହେଲେ ଡିଫରେଣ୍ଟ ଲୋକାଲ ପ୍ରୋସିଜର୍ସ ଅଛି। ଲୋକାଲ ପ୍ରୋସିଜର୍ସ ଇନ୍ ଦ ସେନ୍ସ କି ଆମେ ଖାଲି ସେଠୁ ବାୟୋପ୍ସି ନେଇପାରିବା, ସେଠୁ କିଛି ଗୋଟେ ଅଳ୍ପ ଅଳ୍ପ ଯେଉଁ ପାଖରେ କ୍ୟାନ୍ସର ଆମେ ସସ୍ପେକ୍ଟ କରୁଛୁ ସେଇ ଟିସୁଟା କାଢ଼ିପାରିବା, କିନ୍ତୁ ଆମେ ଆଜ୍ ସଚ୍ ଗର୍ଭାଶୟ ଆଉ ବାକି ଛୁଆକୁ ଇଫେକ୍ଟ ନ ପଡ଼ିଲା ପରେ ଆମେ କରିପାରିବା। ଆଣ୍ଡ ଇମିଡ଼ିଏଟଲି ଆଟ୍ 34 ୱିକ୍ସ ସେତେବେଳକୁ ଛୁଆ ଡେଲିଭରି ସମୟ ପାଖପାଖି ହେଇଯିବ, ସେତେବେଳକୁ ଛୁଆ ଡେଲିଭରି କରିସାରିଲା ପରେ ମାଆକୁ ତାପରେ ମେଡିସିନ୍ ଦିଆହେବ। ତ ଡିପେଣ୍ଡ କରୁଛି କେଉଁ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲା, ଆଉ ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ତା'ର ଟିକେ ବେଶୀ ମାନେ 5 ମାସରୁ କମ୍ ଥିବ ଛୁଆ ଡାଇଗ୍ନୋସିସ୍ ହେଲେ, ଟିକେ ପ୍ରେଗନେନ୍ସି ସଷ୍ଟେନ୍ କରିବାଟା ଡିଫିକଲ୍ଟ ବଟ୍ ଇମ୍ପସିବଲ୍ ନୁହଁ। ଓକେ, ଡିଟେକ୍ସନ୍ଟା ମାନେ ଯଦି ଆମେ ଜଲ୍ଦି ଟିକେ ଡାଇଗ୍ନୋସିସ୍ କରୁଛେ ତେଣୁ ତାକୁ ମେଡିସିନ୍ ଦ୍ୱାରା ବି କଣ୍ଟ୍ରୋଲ କରାଯାଇପାରିବ। ମେଡିସିନ୍ ନାହିଁ, ଲୋକାଲ ସର୍ଜିକାଲ ପ୍ରୋସିଜର, କିମୋଥେରାପି ଯାହା ବି ଆମର ଆଭେଲେବଲ୍ ଅଛି ଆମେ ଦେବା ପେସେଣ୍ଟକୁ। ଯଦି ପ୍ରେଗନେନ୍ସିରେ ଯଦି ସେ ଚାହୁଁଛନ୍ତି ମୁଁ ପ୍ରେଗନେନ୍ସି କଣ୍ଟିନ୍ୟୁ କରିବି, ତାପରେ ଟ୍ରିଟମେଣ୍ଟ ସର୍ଜରୀ ଯାହା ବି ହେବି, ତାହେଲେ କିମୋଥେରାପିର ଅପସନ୍ ଅଛି, ବଟ୍ ଓଭିଅସ୍ଲି ତାର ମାଇଲ୍ଡ ସାଇଡ୍ ଇଫେକ୍ଟ ଅଛି ବେବି ଉପରେ, ମାଇଲ୍ଡ ବହୁତ କମ୍। ତ ମ୍ୟାଡ଼ାମ ଆମେ ଆଗକୁ କଥା ହେବା, ଯେଉଁମାନେ ମାନେ ଗର୍ଭବତୀ ହୋଇନାହାନ୍ତି, ଯଦି କ୍ୟାନ୍ସର ହେଉଛି ସର୍ଭାଇକାଲ କ୍ୟାନ୍ସର, ତାହେଲେ ସେମାନେ ସେ କ୍ଷେତ୍ରରେ କ'ଣ କରିବେ ଆଗକୁ ଆଲୋଚନା କରିବା ସମୟ ଆଉ ଏକ ବ୍ରେକ୍ ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ସ୍ୱାଗତ ଦର୍ଶକ ବନ୍ଧୁ, ପ୍ରେସ୍କ୍ରିପ୍ସନ୍ ଆମେ ଆଜି ଆଲୋଚନା କରୁଛନ୍ତି ଜରାୟୁ କର୍କଟର ଚିକିତ୍ସା ବା ସର୍ଭାଇକାଲ କ୍ୟାନ୍ସରକୁ ନେଇ। ମ୍ୟାଡ଼ାମ ପୁଣିଥରେ ଆସିବି, ତ ମ୍ୟାଡ଼ାମ ଯେମିତି ଆମେ କଥା ହେଉଥିଲେ ଯେ ଯଦି ଜଣେ ଗର୍ଭବତୀ ଅଛି ସେ ସମୟରେ କ୍ୟାନ୍ସର ତାକୁ ଫାଇଣ୍ଡ ଆଉଟ୍ କରାଯାଉଛି, ତାହେଲେ ସେତେବେଳେ ସେ କ'ଣ କରିବେ? ତ ମ୍ୟାଡ଼ାମ ଯଦି ଜଣେ ଗର୍ଭବତୀ ହୋଇନାହାନ୍ତି, ନୂଆ ନୂଆ ବାହାହେଇଛନ୍ତି କିମ୍ବା ୟଙ୍ଗ ଅଛନ୍ତି, ଯଦି କ୍ୟାନ୍ସର ହେଉଛି, ଛୁଆ କନସିଭ୍ କରିବାରେ କିଛି ଡିଫିକଲ୍ଟିଜ୍ ଅଛି କି ଆଗକୁ? ଦେଖନ୍ତୁ, ବିକଜ୍ ଆଜିକାଲି ମ୍ୟାରେଜ୍ ଏଜ୍ ବି ଲେଟ୍ ହେଲାଣି, ତ ସେମିତି ଆମେ କହିପାରିବାନି କି ୟଙ୍ଗ ଝିଅଙ୍କୁ କ୍ୟାନ୍ସର ହେବନି, ତ ହେଇପାରିବ। ଆଉ ଡିପେଣ୍ଡିଂ କି କେଉଁ ଷ୍ଟେଜ୍ରେ ତାଙ୍କର ଡିଟେକ୍ସନ୍ ହେଉଛି, ଯଦି ବହୁତ ଅର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ହେଉଛି, ତାହେଲେ ଫର୍ଟିଲିଟି ସ୍ପେରିଂ ସର୍ଜରୀ, ମାନେ ଆମେ ଯେମିତି ଇନ୍ ଫ୍ୟୁଚର୍ ଆମେ ପ୍ରେଗନେନ୍ସି ରଖିପାରିବା, ଆମର ମାନେ ପ୍ରେଗନେନ୍ସି ଉପରେ କିଛି ଇଫେକ୍ଟ ହେବନି, ସେଇ ପ୍ରକାର ଅପରେସନ୍ ଅଛି। କିନ୍ତୁ ଦ୍ୟାଟ୍ ଇଜ୍ ଆମେ ସେଇଟା ଖାଲି ଅର୍ଲି ଷ୍ଟେଜ୍ରେ, ଯଦି ଷ୍ଟେଜ୍ ୱାନ୍ର ବି ବହୁତ ସାରା ଡିଭିଜନ୍ ଅଛି, ଷ୍ଟେଜ୍ 1A1 ସବୁ ଅଛି, ତ ଅର୍ଲି ଯେତେ ଡିଟେକ୍ଟ ହେବ ଆମେ ଚାନ୍ସେସ୍ ଅଧିକ କି ଆମେ ଖାଲି ସର୍ଭିକ୍ସ ସେ ଛୋଟ ପାର୍ଟଟା ଖାଲି ବାହାର କରିବା, ବାକି ଗର୍ଭାଶୟ ରଖିବା। ସପୋଜ୍ ଗୋଟେ ଝିଅର ବହୁତ ଲେଟ୍ ଡିଟେକ୍ସନ୍ ହେଇଛି, ତାହେଲେ ତାକୁ ସେକେଣ୍ଡ ଅପସନ୍ ଦିଆ ହେଇପାରିବ କି ସେ ତା'ର ଓଭାରିଆନ୍ ଟିସ୍ୟୁ, ମାନେ ଯେଉଁ ଆପଣଙ୍କର ଅଣ୍ଡା ଯେଉଁଠି ଫର୍ମେସନ୍ ହେଉଛି ଓଭାରିସ୍ରୁ, ସେ ଟିସ୍ୟୁଟାକୁ ପ୍ରିଜର୍ଭ କରିପାରିବ, ଅଣ୍ଡା ପ୍ରିଜର୍ଭ କରିପାରିବ, କିମ୍ବା IVF କରିକି ତା ସପୋଜ୍ ନ୍ୟୁଲି ମ୍ୟାରିଡ଼୍ ଅଛନ୍ତି, ତାଙ୍କର ଡିଟେକ୍ସନ୍ ହେଲା ଆଉ ବହୁତ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ଅଛି, ତ ତାଙ୍କୁ କିମୋଥେରାପି ରେଡ଼ିଓଥେରାପି ତାଙ୍କୁ ୟୁଜ୍ ଦରକାର ପଡ଼ିବ, ତ ସେଇ ପ୍ରୋସିଜର୍ରେ କ'ଣ ହୁଏ ନା ଆମର ଏଗ୍ସ ଗୁଡ଼ାକ ଯେଉଁ ଓଭାରିରେ ଅଛି ସେଇଟା ଡେଷ୍ଟ୍ରୟ ହେଇଯାଏ, ତ ସେ କେସ୍ରେ ଆମେ ତାଙ୍କର ଏଗ୍କୁ ରିଟ୍ରାଇଭ୍ କରିକି ଆମେ ଗୋଟେ IVF ପ୍ରୋସିଜର୍ସ ଯାହା ହୁଏ ଆମେ ତାଙ୍କୁ ART ମାନେ ଆର୍ଟିଫିସିଆଲ ରିପ୍ରୋଡକ୍ଟିଭ୍ ଟେକ୍ନୋଲୋଜି ୟୁଜ୍ କରିକି ତାଙ୍କର ଅଲରେଡ଼ି ଏମ୍ବ୍ରିଓ ବେବି ଫର୍ମେସନ୍ କରିକି ହଜବେଣ୍ଡଙ୍କର ସେମେନ୍ରୁ ଆମେ ରଖିବୁ, ସେ ଟ୍ରିଟମେଣ୍ଟ ନେବେ, ସେ ରିକଭର୍ କରିବେ, ଆଣ୍ଡ ଆଫ୍ଟର ଦ୍ୟାଟ୍ ସେ ଏମ୍ବ୍ରିଓ ସରୋଗେସି
ଜେଷ୍ଟେସନାଲ୍ ସରୋଗେସି ମାନେ ଅନ୍ୟ ଜଣଙ୍କର ୟୁଟ୍ରସ୍ରେ ସେ ଛୁଆଟା ମାନେ ଗ୍ରୋ କରିବ ଆଣ୍ଡ ଦ୍ୟାଟ୍ ୱିଲ୍ ବି ବାୟୋଲୋଜିକାଲି ସେମାନଙ୍କର ହିଁ ଛୁଆ ବାସ୍ ଜେଷ୍ଟେସନାଲ୍ ସରୋଗେସିରେ ସେ ଅପସନ୍ ସେଇଟା ଗୋଟେ ଅଛି ଜାଣିଲେ ସିନା ଆପଣ ଓଭାରିଆନ୍ କନ୍ଜର୍ଭେସନ୍ ପ୍ରୋସିଜର୍ସ କିଛି ବି କରିପାରିବେ ତ ଅପସନ୍ସ ଅଛି ସେମିତି ନାହିଁ ନାହିଁ ଅପସନ୍ସ ବଟ୍ ଆଜ୍ ଅର୍ଲି ଡିଟେକ୍ସନ୍ ହେବ ଆମେ ପେସେଣ୍ଟକୁ ସେ ନିଜେ ମାନେ ନିଜ ୟୁଟ୍ରସ୍ରେ ନିଜେ ପିଲା ଗ୍ରୋ କରିପାରିବ ମ୍ୟାନେଶ୍ୱର ମ୍ୟାଡ଼ାମ୍ ଯେହେତୁ ସମୟ ସରି ଆସିଲାଣି ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଆମେ ମାନେ ବହୁତ ଲୋକ ଅଛନ୍ତି ବା ମହିଳାମାନେ ଅଛନ୍ତି ଯେ ଯେଉଁମାନେ ଲାଜ କରନ୍ତି ନର୍ମାଲି ନିଜ ଘର ଲୋକଙ୍କୁ ଜଣାଇବା ପାଇଁ କିମ୍ବା ଡକ୍ଟରଙ୍କ ଆଗରେ କହିବା ପାଇଁ ତ ସେମାନଙ୍କ ପାଇଁ କ'ଣ ଆପଣଙ୍କର ମେସେଜ୍ ରହିବ ଆଉ ଯେହେତୁ କର୍କଟ ଗୋଟେ ମାରାତ୍ମକ ରୋଗ ସେ ଯେକୌଣସି କର୍କଟ ହେଉନା କାହିଁକି ଆମେ ଯଦିଓ ସର୍ଭାଇକାଲ୍ କ୍ୟାନ୍ସର୍କୁ ନେଇକି ବା ଜରାଇ କର୍କଟକୁ ନେଇକି ଆଲୋଚନା କରୁଛନ୍ତି ତ ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ କେମିତି ଆମେ ଆୱାରନେସ୍ କ୍ରିଏଟ୍ କରାଇବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଗୋଟେ ଲାଜ କରିବା ଜିନିଷ ହିଁ ନୁହଁ ଫାର୍ଷ୍ଟ କଥା ଆପଣ ଯେଉଁ ସ୍କ୍ରିନିଂ ଟେଷ୍ଟ ବା ଖାଲି ଟେଷ୍ଟିଂ ପାଇଁ ଆସୁଛନ୍ତି ସେତେବେଳକୁ ଆପଣଙ୍କର ଦେହ କିଛି ଖରାପ ହେଇନି ଖରାପ ନ ହଉ କହିକି ଆସୁଛନ୍ତି ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନରେ ରଖନ୍ତୁ ଘରେ ଗୋଟେ ସ୍ତ୍ରୀ ଲୋକଙ୍କ ଦେହ ଖରାପ ହେଲେ ଘରଟା ପୁରା ପାରାଲାଇଜ୍ ହେଇଯାଏ ସୋ ୟୁ ହାଭ୍ ଟୁ ଟେକ୍ ଇମ୍ପୋର୍ଟାନ୍ସ ଅଫ୍ ୟୋର୍ ଫିମେଲ୍ ଫ୍ୟାମିଲି ମେମ୍ବର୍ସ ସେ ଛୋଟ ଝିଅ ହଉ କି ବଡ଼ ମାନେ ବହୁତ ଏଜ୍ ବାଲା ସ୍ତ୍ରୀ ଲୋକ ହୁଅନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଭ୍ୟାକ୍ସିନେସନ୍ ଆମର ସର୍ଭାଇକାଲ୍ କ୍ୟାନ୍ସର୍ ଏଗେନ୍ଷ୍ଟରେ ଭ୍ୟାକ୍ସିନେସନ୍ସ ଅଛି 9 ବର୍ଷର ଝିଅରୁ ଆମେ 45 ଇୟର୍ସର ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ସ ଦେବା କଥା ସବୁଠୁ ଭଲ 9ରୁ 26 ବର୍ଷ ଝିଅ 11 ବର୍ଷ ପାଖାପାଖି ହେଲେ ନିଜ ଘରର ଝିଅଙ୍କୁ ପ୍ଲିଜ୍ ଭ୍ୟାକ୍ସିନେସନ୍ କରାନ୍ତୁ ଓକେ ଆମର ଆଗରୁ ଆମର ଆସୁଥିଲା ଫରେନ୍ରୁ ଆସୁଥିଲା ଆମର ସର୍ଭାରିକ୍ସ ଆଉ ଗାର୍ଡାସିଲ୍ ଭ୍ୟାକ୍ସିନ୍ ଏବେ ଭେରି ରିସେଣ୍ଟଲି ଆମର ଡକ୍ଟର ଜିତେନ୍ଦ୍ର ସିଂ ଆମର ମାନେ କ୍ୟାବିନେଟ୍ ମିନିଷ୍ଟର୍ସ ଆମର ଏବେ ଇନୋଗ୍ରେସନ୍ କଲେ ବି ତା ସେରମ୍ ଇନଷ୍ଟିଚ୍ୟୁଟ୍ ଆମର ଇଣ୍ଡିଆରେ ସର୍ଭାଇକାଲ୍ କ୍ୟାନ୍ସର୍ ଏଗେନ୍ଷ୍ଟରେ ଭ୍ୟାକ୍ସିନେସନ୍ ବି ଷ୍ଟାର୍ଟ ହେଲା ଆଗେ ଯେଉଁ ଗାର୍ଡାସିଲ୍ ଭ୍ୟାକ୍ସିନେସନ୍ଟା ଆପଣଙ୍କର 3,500 ପଡ଼ୁଥିଲା ଭେରି ସୁନ୍ ଇଟ୍ ୱିଲ୍ ବି ଆଭେଲେବଲ୍ ବହୁତ କମ୍ ଦାମ୍ରେ ଆଭେଲେବଲ୍ ହେବ ଆଉ ସେ ଭ୍ୟାକ୍ସିନ୍ର ଡୋଜିଂ ହେଉଛି ଆପଣ ଯଦି 15 ବର୍ଷ ଆଗରୁ ନେଉଛନ୍ତି ମାତ୍ର 2 ଡୋଜ୍ ଗୋଟେ ଏବେ ନେଲେ ଗୋଟେ ଆଉ ଥରେ ଆପଣ ଆଲୋଚନାରେ ସାମିଲ ହେଲେ ଯୋଉ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇ ଆମେ ଆଲୋଚନା କରିଥିଲି ସର୍ଭାଇକାଲ୍ କ୍ୟାନ୍ସର୍ ବା ଜରାଇ କର୍କଟକୁ ନେଇ ଆଶା କରୁଛି ଯୋଉ ଦର୍ଶକ ଦେଖୁଥିବେ ନିଶ୍ଚିତ ଭାବରେ ଏ ଏପିସୋଡ୍ ତାଙ୍କୁ ପସନ୍ଦ ଆସିଥିବ ଏବଂ ସମସ୍ତେ ଜାଣି ରଖିବା ମଧ୍ୟ ଉଚିତ ୟା ପଛରେ କାରଣ କ'ଣ ଏବଂ ଯୋଉ ଭ୍ୟାକ୍ସିନ୍ କଥା ମ୍ୟାଡ଼ାମ୍ କହୁଥିଲେ ନିଶ୍ଚିତ ଆପଣ ମଧ୍ୟ ନିଅନ୍ତୁ ଏବଂ କର୍କଟ ଠାରୁ ଦୂରେଇ ରୁହନ୍ତୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣ ଆସିଥିବାରୁ ତେବେ ଦର୍ଶକ ବନ୍ଧୁ ସମୟ ସରିଛି ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ପୁଣି ଦେଖା ହେବ ଆଗାମୀ ଏପିସୋଡ୍ରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ନମସ୍କାର।